Hi, hello guys, welcome back to my channel Rasmi Sweet Home. How are you? I am fine. I hope ଆପଣ ମାନେ ବି ମଧ୍ୟ ଭଲରେ ଥିବେ, ସୁସ୍ଥରେ ଥିବେ, ନିଶ୍ଚୟ ସୁସ୍ଥରେ ଥିବେ, ଭଲରେ ଥିବେ, ତ ଏନ୍ଜୟ କରୁଥିବେ, ଭଲ ଖାଉଥିବେ, ଆଉ ଭଲ ଭଲ ଟିପ୍ସ ମଧ୍ୟ ଦେଖୁଥିବେ ବା ଭଲ ଭଲ କଥା ମଧ୍ୟ କହୁଥିବେ। ଆଉ ଦୁଃଖ ତ ସମସ୍ତଙ୍କ ସମୟ ମାନେ ସବୁ ସମୟରେ ନ ଆସିଲେ ମଧ୍ୟ ଯେତେବେଳେ ବି ଦୁଃଖ ଆସିବ ଆପଣଙ୍କ ପାଖକୁ ତ ତାକୁ ଇଗ୍ନୋର କରନ୍ତୁ, ସିଏ ଆପେ ଆପେ ଦୂରେଇ ଯିବ। ନିଶ୍ଚୟ ନିଶ୍ଚୟ ସିଏ ଦୂରେଇବ, ଦିନେ ନା ଦିନେ ସେ ଦୁଃଖ ଦୂରେଇ ଯାଇ ଆପଣଙ୍କ ପାଖକୁ ଏମିତି ଖୁସି ଆସିବ ଯାହାଦ୍ୱାରା କି ଆପଣ ଏନ୍ଜୟ ହିଁ ଏନ୍ଜୟ କରିବେ। ହଉ ଚାଲନ୍ତୁ ଆମର ଏଇ ଟିପ୍ସଟି ଦେଖିନେବା। ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ବେଲ କ୍ୟାଣ୍ଡି। ମୁଁ ଦୁଇଟା ବେଲକୁ ଚକୁଡ଼ି ତାର ରସ ବାହାର କରି ଛାଣି ତାକୁ କଡ଼େଇରେ ପକାଇ ଘାଣ୍ଟିକି ଜଳୀୟ ଅଂଶଟା ମାରି ସାରିଲା ପରେ ମୁଁ ତା ଉପରେ ଖରାରେ କିଛି ସମୟ ଶୁଖେଇଲି। ଶୁଖେଇ ସାରିକି ମୁଁ ଆପଣମାନଙ୍କ ପାଇଁ ଏଇଟା ସେୟାର କରିବାକୁ ଆଣିଦେଇଛି। ଦେଖନ୍ତୁ ମୁଁ ତାକୁ ପିସ୍ ପିସ୍ କରି କାଟିଛି। ମୁଁ ଗୋଟେ ହାତରେ ଆପଣଙ୍କୁ କରି ଦେଖେଇ ପାରୁନି। ଦେଖନ୍ତୁ ପିସ୍ ପିସ୍ କରି କାଟି ନେଇଛି। ଶୁଖେଇଲା ପରେ 2 ଦିନ ଶୁଖେଇଛି ଖରାରେ। ଶୁଖେଇଲା ପରେ ଏମିତି ପିସ୍ ପିସ୍ କରି ଦେଇଛି। ଆଉ ଆପଣ ଏହାକୁ ଖାଇବେ ତାପରେ ମୋତେ କହିବେ। ଦେଖନ୍ତୁ ୟାକୁ ନା ଖାଇଲେ ବିଭିନ୍ନ ପ୍ରକାର ରୋଗ ନିଶ୍ଚୟ ଭଲ ହେବ। ବିଭିନ୍ନ ପ୍ରକାର ରୋଗ ଭିତରୁ ମେନ୍ ଫ୍ୟାକ୍ଟ ଯେଉଁ ଆମର ଇଣ୍ଡାଇଜେସନ୍ ହେଉଛି ତ ସେଇଟାକୁ କ୍ଲିଅର୍ କରିବ। ପ୍ରତିଦିନ ସକାଳୁ ଖାଲି ପେଟରେ ନିଶ୍ଚୟ ତାକୁ 2 ପିସ୍ ଖାଆନ୍ତୁ। ତାପରେ ପାଣି ଟିକେ ପିଅନ୍ତୁ, ପାଣି 1 ଗ୍ଲାସ୍ ପିଅନ୍ତୁ। ପିଇ ସାରିଲା ପରେ ତାପରେ ଆପଣଙ୍କ କର୍ମ ସାରିବେ। ସାରିଲା ପରେ ଯାହା ବି ଖାଇବେ କୌଣସି ଅସୁବିଧା ହେବନି, ସବୁକିଛି ହଜମ ହେଇଯିବ। ଆପଣ ଖାଆନ୍ତୁ। ମୁଁ ଏଇ ଟିପ୍ସଟାକୁ ଆପଣଙ୍କୁ ସେୟାର କରିବା ପାଇଁ ବହୁତ ପ୍ରୟାସ କରିଛି, ଆଉ ସେଇଟାରେ ମଧ୍ୟ ମୁଁ ସକ୍ସେସ୍ ହେଇଛି। ଆଉ ଆପଣ ସେଇଟାକୁ ନିଜେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ତାପରେ କ'ଣ କହିବି, ତାପରେ ଆପଣମାନେ ଯାହା କହିବେ। ଆଉ ହଉ, ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ମୋ ରଶ୍ମି ସ୍ୱିଟ୍ ହୋମ୍ ମୋ ଚ୍ୟାନେଲକୁ କେମିତି ଆଗକୁ ନିଅନ୍ତୁ। ଆଗକୁ ନେଲେ ମୋତେ ଟିକେ ଭଲ ଲାଗିବ, ନହେଲେ ଭିଡ଼ିଓ ବନ୍ଦ କରିଦେବି। ହଉ ରହିଲି, ଟେକ୍ କେୟାର, ଲଭ୍ ୟୁ ଅଲ୍, ନମସ୍ତେ।